जहाँ गत कालीर माने परिवेश चित्र थिला बा आकाश चित्र थिला वर्तमान आज केउठने केउठी पागरे परिवर्तन परिलक्षित होउछि एवं आकाश पूरा मेघाच्छिन्न रहिछि सकाउ किछि जागारे मध्य सूर्य आलोक परिथिला एवं धीरे धीरे मध्य सूर्य आलोक छपि गला एबे आकाश पूरा मेघाच्छिन्न रहिछि एवं सत जेमिति कुआ जाय परिबो जतबे एही आमे चिलिका कुल निकटर अछु कुष्ठ प्रसाद ब्लॉक कर जेतु कारण जतबे बात्या फनी समय रे एही भई मध्य चित्र गत दुई दिन पूर्व देखबा मिलथिला ता परवर्ती समय बात्या तार भयंकर रूप देखाइथिला आपन चित्र देखो तबे जेतु सतर्क रहिछि सूचना आछि मत्स्यजीवन समुद्र हो बा चिलिका हो माछ मारी पारिबे नाही आज ठारु मध्य सेति पई मध्य समस्त एक प्रकार सतर्क होइछंती बा सचेतन होइछंती एवं मत्स्यजीवन मध्य आसी कि कूल रे डंगा रखिलनी एवं जाल डंगा गुडी को किबे बा सुरक्षित स्थान को नियाज जीव से नै मध्य प्रस्तुत होउछंती एवं जबे बापर अपन चित्र देखुछंती एहुची सेई अरख कुदा जागार चित्र आउ गोटे स्मृति लग्न रे बड़ कथा होउछे प्रशासन त तत्पर थिबा कथा कहउछे किंतु वास्तव रे लोकन को पाखरे वर्तमान सुधा प्रशासनिक अधिकारी से भई पहुंचु नांती कि सूचना देनाते जहाँ कहा जाऊँ पूरी लैंडफल करें बोली गोटे आकलन करा बर्तमान स्पष्ट है क्यों जगह लैंडफल कर कितु आप जो चित्र देखुं ये हूँ से चिलिकार चित्र अपरपक्ष जो बालीबंत रही सेपटे रही समुद्र एवं समुद्र चिलिका को पखापाखि तीन टी मुहाँ रही स्मृति लग्न गोटे बड़ कथा होती जितेबाद बात्याटी आसी था विशेष भाव में अंचल लोकों पर भय सृष्टि स्वाभाविक कथा और आपन को सीधा सख चित्र देखा समुद्र मत्स्यजीवी मैंने फेरी आसल को चित्र देखि पारे जो मत्स्यजीवी डंगा नहीं कि समुद्र माछ मारिक जाते से धीरे धीरे कूल को आसुचान सतर्क रही कालीचरण समुद्र धीरे धीरे अशांत हो वर्तमान समय निश्चित भाव स्मृति लग्न से भाई वर्तमान चित्र समुद्र से भाई चित्र आसवाक ना समुद्र वर्तमान जो प्रतिदिन भरी स्थिति वर्तमान एवं भी अच्छे कितु जो आम समुद्र कूल अच्छे स्मृति लग्न आपको कही रखी जिते फनी बात्या समय यही समुद्र चिलिका को पखापाखि गोटे मुहाँ खोलता और समुदाय तीनो मुहाँ हो जाता एवं जो बात्याटी आसूसी आउ गोटे मुहाँ खोल संभावना अच्छे जदि से मुहाँटी खोले तेज अंचल संपूर्ण भाव में जलमग्न हो कारण कहीं धीरे धीरे बालीबंत गुड़ाक समुद्र खाऊ ठीक सामान बात्या समय यही भाव में घाई सृष्टि होवार संभावना रही जहाँ को लेकिन भयभीत अवस्था अच्छा स्थानीय उपकूल अंचल लोक मैंने आलोचना करवा सहित से अरकुदा गाँव मत्स्यजीवी व्यक्ति मैंने अच्छा आज्ञा जो बात्या आसपा केम देखुं परेश केमी देखुं यह बात्या लक्षण बोली कहुपर कारण कहीं कहगलानी बात्या पूरी जिले लैंडफल कर के जगह लैंडफल कर स्पष्ट हाँ कि कहुच्छे पूरी प्रभाव पड़े विशेष भाव में तो कमी देखुं पाग केमी रही पापाग तो अलरेडी बदली जाहेतु आम बात्यार मानने आज तितली बात्या देखीचु फाइलिन देखीचु माने फनी भी देखीचु माने सब बात्यारे माने जो बात्या आसुचंती बात्या टाइम रे कौन सी प्रशासन दायित्व नौ ना आज पर्यंत भी बात्यार आलर्ट हो जाती जेहेतु स्मृति रंजन महापात्र बात्या आलर्ट हो बर्तमान बात्या जेहेतु गत काल वर्षा लगि रवन हबार संभावना अच्छी प्रशासनिक अधिकारी मैंने जो समुद्र कूल चिलिका कूल गाँव मानक आसल प्रशासन ना ना प्रशासन अधिकारी एपर्त दूरदृष्टि देखी ना कि कौन सी समीक्षा करना आम मध्यम आम मत्स्यजीवी मध्यम जेहेतु आम उपर प्रभाव पड़ो बात्या प्रभाव पड़ो से आम निजे निजे ही डंगाटा मानने बाणु जाते से डा पुणी आणिकी कौटी कौन रखा रखापे ना नर्दमा कि कौन सुविधा कि स्मृति लग्न जहाँ पत्रिका देखुले स्थानीय लोकों अभोग हूँ बर्तमान सुधा प्रशासनिक अधिकारी मैंने आपन स्पष्ट चित्र देखा हूँ अरख कुदा अर्थात कृष्ण प्रसाद ब्लक जो जगह कि विशेष भाव में कहु फनी बात्यार बेसी क्षति होता है ये जगह और संपूर्ण भाव में मत्स्यजीवी गाँव जेहतु डंगा मान संपूर्ण नष्ट हो जाए कूल में डंगा मान को रखापी जेहतु व्यवस्था ना ही चिलिका मझे कूल में बांधि रखी डंगा मान तेरे मत्स्यजीवी मानक मनरे छनका पशिव निश्चय कारण वर्तमान एत दिन ग्याप पर आपड़ देखते कोरोना पाई मध्य से जहाँ रोजगार रही प्रभावित होता वर्तमान जदि बात्या आसुची एवं डंगा क्षतिग्रस्त होने पकेट को बाधि ए डर ए भय से भितर रिक निश्चित भाव देखो स्मृति लग्न जो फनी बात्या आसला लक्ष लक्ष टंकार संपत्ति नष्ट होता विशेष भाव में मत्स्यजीवी परिवार मानक अनेक कच्चा घर तो भांगी था जहाँ सरकार रिपोर्ट अनुसार पूरी जिले में पाखापाखि दुई लक्ष घर भांगी था कि मत्स्यजीवी कथा विशेष कहवा डंगा जाल संपूर्ण जो मेसीन डंगा गुड़िक संपूर्ण नष्ट हो जाता प्रशासन पक्ष वास्तव में कहा जाता सरकार सहायता मिले कितु आज पर्यंत सठिक भाव में सरकार सहायता मिलाना जहाँ एवं बड़ चिंता मत्स्यजीवी मानी जेहतु कहु पूरी जिला देखिए प्रभावित हो पाए पूरी जिले में क्षति हो पाए तेज ये उपकूल अंचल मत्स्यजीवी परिवार विशेष क्षति हे
ଯଦି ବାତ୍ୟା ଯାହା ଆକଳନ କରାଯାଉଛି ପାଖାପାଖି 90-100 ପବନ ବହିପାରେ ଏବଂ ଯଦି ଏହା ସତ ହୁଏ ତେବେ ନିଶ୍ଚିତ ଭାବରେ ଅଞ୍ଚଳ ପୁରା ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହେବ। ତେବେ କୁହାଯାଇପାରିବ ବର୍ତ୍ତମାନ ସୁଦ୍ଧା ପ୍ରଶାସନିକ ଅଧିକାରୀମାନେ ଆସିନାହାନ୍ତି। ବୋଧ ହୁଏ ପ୍ରଶାସନିକ ଅଧିକାରୀମାନେ ଖାମଖିଆଲ ଭାବରେ ଘଟଣାଟିକୁ ନେଉଛନ୍ତି ବା ଇଏ ମାନେ ବାତ୍ୟାଟିକୁ ନେଉଛନ୍ତି। ଆମେ ଯାହା ବ୍ରହ୍ମଗିରି ବିଡ଼ିଓଙ୍କ ସହ ଆଲୋଚନା କରିଥିଲୁ, ବିଡ଼ିଓଙ୍କର ପ୍ରତିକ୍ରିୟା ଥିଲା ସେଭଳି କିଛି ହେବ ନାହିଁ, ଆମେ ସତର୍କ ଅଛୁ। ତେବେ କୁହାଯାଇପାରିବ ତେବେ ପ୍ରଶାସନ ପକ୍ଷରୁ ଏଭଳି କୁହାଯାଉଛି, ତେବେ ଲୋକମାନଙ୍କୁ କେତେ ସଚେତନ କରାଯାଉଛି, କିନ୍ତୁ କୃଷି ବିଭାଗ ପକ୍ଷରୁ ଯେଉଁ ଚାଷୀମାନେ ରହିଛନ୍ତି ସେମାନଙ୍କ ପାଇଁ ମଧ୍ୟ ଡାକବା ଯନ୍ତ୍ର ମାଧ୍ୟମରେ ସଚେତନ କରାଯାଉଥିବା ମଧ୍ୟ ନାହିଁ। ପ୍ରଶାସନ କହୁଛି ଆମେ ସତର୍କ ଅଛୁ, କିନ୍ତୁ ଲୋକମାନଙ୍କ ପାଖରେ ତ ଏବେ ପର୍ଯ୍ୟନ୍ତ ସଚେତନତା ବାର୍ତ୍ତା ଦେବା ପାଇଁ ବା ଲୋକମାନେ ଭଲମନ୍ଦ ବୁଝିବା ପାଇଁ ସେମାନଙ୍କୁ ଇଭାକୁଏସନ୍ କରାଯାଇଛି ନା ନାହିଁ, ମତ୍ସ୍ୟଜୀବୀମାନଙ୍କର କିଭଳି ରହିଛି, କେଉଁଠି ଡଙ୍ଗା ରଖାଯିବ, ଏସବୁ କଥା ବୁଝିବା ପାଇଁ ତ ପ୍ରଶାସନିକ ଅଧିକାରୀ ପହଞ୍ଚିଲେ ନାହିଁ। ତେବେ ପ୍ରଶାସନ କେମିତି କହୁଛି ଜିଲ୍ଲା ପ୍ରଶାସନ ଯେ ଆମେ ସଜାଗ ଅଛୁ, ଆମେ ସତର୍କ ଅଛୁ? ନିଶ୍ଚିତ ଭାବେ ସ୍ମୃତି ଲଗ୍ନା, ଯେତେବେଳେ ଗତ 2 ଦିନ ପୂର୍ବରୁ ମଧ୍ୟ ଜିଲ୍ଲାପାଳ ସମର୍ଥ ବର୍ମା ଘନ ଘନ ବୈଠକ କରିଥିଲେ ଏବଂ VC ଜରିଆ ମାଧ୍ୟମରେ ମଧ୍ୟ ସମସ୍ତ ପ୍ରତ୍ୟେକ ବ୍ଲକର 11 ବ୍ଲକର ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ, ସମସ୍ତ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ ସମସ୍ତେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବା ସମସ୍ତେ ଯେଉଁ ବାତ୍ୟାସ୍ଥଳୀଗୁଡ଼ିକ ମଧ୍ୟ ସୁରକ୍ଷିତ ଭାବରେ କିଭଳି ସଫାସଫି କରାଯିବ, କାରଣ ଲୋକମାନଙ୍କୁ ଇଭାକୁଏସନ୍ କରାଯିବାର ମଧ୍ୟ ବ୍ୟବସ୍ଥା ରହିଛି। ଏଥିପାଇଁ କାହିଁକିନା ବ୍ରହ୍ମଗିରି ଅଞ୍ଚଳ ହେଉ କସ୍ତରଙ୍ଗ ଅଞ୍ଚଳ ହେଉ, ଏ ଅଞ୍ଚଳଗୁଡ଼ାକ ବିଶେଷ ଭାବରେ ଯେହେତୁ ପୁରୀ ଜିଲ୍ଲାର ଉପକୂଳ ଅଞ୍ଚଳ ରହିଛି, ଏ ଅଞ୍ଚଳ ଲୋକମାନଙ୍କୁ ବାତ୍ୟା ଆସିବା ମାତ୍ରେ ହିଁ ସ୍ଥାନାନ୍ତରିତ ବ୍ୟବସ୍ଥା କରାଯାଇଥାଏ। କାରଣ କାହିଁକିନା ଏ ଗାଁ ଗୁଡ଼ିକର ପାଣି ପଶିବାର ସମ୍ଭାବନା ଥାଏ, କାରଣ ଜୁଆର ହେବ ଯେତେବେଳେ ଚିଲିକାର ପାଣି ବାତ୍ୟା ଆସିବା ସେତେବେଳେ ମଧ୍ୟ ଚିଲିକାର ପାଣି ବଢ଼ିପାରେ, ସେଥିପାଇଁ ମଧ୍ୟ ଲୋକଙ୍କୁ ସ୍ଥାନାନ୍ତରିତ କରାଯିବା ବ୍ୟବସ୍ଥା ଅଛି। କିନ୍ତୁ ଫନି ବାତ୍ୟା ଠାରୁ ବର୍ତ୍ତମାନ ସୁଦ୍ଧା ଅନେକ ବାତ୍ୟାସ୍ଥଳୀ ଗୁଡ଼ିକ ମରାମତି ହୋଇନଥିବା ମଧ୍ୟ କୁହାଯାଉଛି ଏବଂ ଲୋକଙ୍କର ଅଭିଯୋଗ ହେଉଛି ସେମାନଙ୍କ ପାଖରେ ପ୍ରଶାସନିକ ଅଧିକାରୀମାନେ ପହଞ୍ଚୁନାହାନ୍ତି। ତେବେ କିଭଳି ଭାବରେ ଜିଲ୍ଲା ପ୍ରଶାସନ ଆକୁ ମୁକାବିଲା କରିବେ, ବାତ୍ୟା ଯେଉଁ ଜାୱାଦ ଆସୁଛି ତାକୁ ନେଇ କେତେ ପ୍ରଶାସନ ତତ୍ପର, ଏଥିରୁ ସ୍ପଷ୍ଟ ଉଦାହରଣ ହୋଇପାରୁଛି। ଏବଂ ଏହି ଲୋକଙ୍କ ପ୍ରତିକ୍ରିୟା ଶୁଣିଲା ପରେ ଅନୁମାନ କରିହେଉଛି ବୋଧହୁଏ ଖାମଖିଆଲ ଭାବରେ ବାତ୍ୟାକୁ ନେଉଛି ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ଅଧିକାରୀମାନେ ଏହାକୁ ଗୁରୁତର ସହ ନେଉନାହାନ୍ତି ବା ଗାଁରେ ଆସି ଲୋକଙ୍କୁ ସଚେତନ କରୁନାହାନ୍ତି। ଏହା ଯେହେତୁ ଉପକୂଳ ଅଞ୍ଚଳଗୁଡ଼ିକ, ନିଶ୍ଚିତ ଭାବରେ ଆମେ ଆଶା କରିପାରିବା ପ୍ରଶାସନିକ ଅଧିକାରୀମାନେ ଏ ସୂଚନା ପାଇବା ପରେ, ପୁରୀ ଜିଲ୍ଲାରେ ଯେହେତୁ ପ୍ରଭାବ ପଡ଼ିବ ବିଶେଷ ପ୍ରଭାବ, ସୂଚନା ପାଇବା ପରେ ବୋଧହୁଏ ତତ୍ପର ଦେଖାଇବେ ଏବଂ ଲୋକଙ୍କୁ ସଚେତନ କରାଇବେ। କିନ୍ତୁ ଆମେ ଯେତିକି ଅର୍ଗସ ମାଧ୍ୟମରେ ଆମେ ମଧ୍ୟ ଯେତିକି ଲୋକଙ୍କୁ ସଚେତନ କରାଉଛୁ, ଲୋକମାନଙ୍କର ପ୍ରତିକ୍ରିୟା ହେଉଛି ଆମେ କେବଳ ଗଣମାଧ୍ୟମରେ ବି ପ୍ରତିକ୍ରିୟା ଆମେ ଖବର ପାଉଛୁ, କିନ୍ତୁ ପ୍ରଶାସନିକ ଅଧିକାରୀମାନେ ପହଞ୍ଚୁନାହାନ୍ତି। ଏହା ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇପାରେ ଜିଲ୍ଲାପାଳଙ୍କ ପାଇଁ, ବୋଧ ଜିଲ୍ଲାପାଳ ଯଦି ନଜର ରଖୁଥିବେ ଘଟଣା ଉପରେ ତେବେ କୁହାଯାଇପାରିବ ଅଧିକାରୀମାନେ କେଉଁ ନିର୍ଦ୍ଦେଶ ଦେବେ ଏବଂ ଲୋକଙ୍କୁ ସଚେତନ କରିବା ପାଇଁ ମଧ୍ୟ ପ୍ରଶାସନିକ ଅଧିକାରୀମାନେ ଗାଁ ଅଞ୍ଚଳରେ ପହଞ୍ଚିବେ। କାରଣ କାହିଁକିନା ଏ ହେଉଛି ଉପକୂଳ ଜିଲ୍ଲା, ଉପକୂଳ ଅଞ୍ଚଳ ଗାଁଗୁଡ଼ିକ, ଏଗୁଡ଼ିକ ଏ ଗାଁଗୁଡ଼ିକ ସଚେତନ ନହେଲେ କ୍ଷୟକ୍ଷତି ହେବାର ଅଧିକ ଆଶଙ୍କା ରହିଛି। ଫନି ବାତ୍ୟା ସମୟରେ ମଧ୍ୟ ସମାନ ଭାବରେ ପ୍ରଶାସନ କହିଥିଲା, କିନ୍ତୁ ପାଖାପାଖି ପୁରୀ ଜିଲ୍ଲାରେ 20 ଜଣଙ୍କ ଲୋକଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ଖବର ଆସିଲା, ଯାହାକୁ ନେଇ ଗୋଟେ ଦୁଃଖଦାୟକ କଥା। ଯେତେବେଳେ ବାତ୍ୟା 4-5 ତାରିଖରେ ଲ୍ୟାଣ୍ଡଫଲ୍ କରିବା ବା ପ୍ରଭାବ ବେଶୀ ବିଶେଷ ଭାବରେ ପଡ଼ିବ, ତେବେ ଲୋକମାନଙ୍କୁ ବର୍ତ୍ତମାନ ସଚେତନ କରାଯାଏ ନାହିଁ, ଏହା ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଯେତେବେଳେ ସରକାର, କେନ୍ଦ୍ର ସରକାର, ଆପଣ ତଳିଆ ଅଞ୍ଚଳର ବା ତଳିଆ ଇଲାକାର ଲୋକଙ୍କ ସହିତ ଆଲୋଚନା କରିଥିଲେ କି ଯେଉଁ ଆଶ୍ରୟସ୍ଥଳୀମାନେ ରହିଥିଲା ତାର ମରାମତି ହୋଇଛି ତ, ଏବଂ ଯଦି ଆବଶ୍ୟକ ପଡ଼ୁଛି କେତେ ଲୋକଙ୍କୁ ମରାମତି କରାଯିବ, ହାତରେ ଖୁବ୍ କମ୍ ସମୟ ରହିଛି। ନିଶ୍ଚିତ ଭାବରେ ଦେଖନ୍ତୁ ସ୍ମୃତି ଲଗ୍ନା, ଅତି ଆଉ ଅଳ୍ପ ସମୟ ଭିତରେ ଅର୍ଥାତ୍ କୁହାଯାଇପାରିବ ବର୍ଷା ତ ହୋଇପାରିବ ବୋଲି ଆଜିଠୁ କୁହାଯାଉଛି, କିନ୍ତୁ ଆଉ ଗୋଟିଏ ଦିନ ଅର୍ଥାତ୍ ରାତି ପାହିଲେ ବାତ୍ୟା ଯେଉଁ ଜଳାଦ ରହିଛି ତାର ପ୍ରଭାବ ଦେଖିବାକୁ ମିଳିବ ଉପକୂଳ ଅଞ୍ଚଳ ଗୁଡ଼ିକରେ। ତେବେ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ଯଦି କଥା କହିବାକୁ ଯିବା, ପୁରୀ ଜିଲ୍ଲାର ବ୍ରହ୍ମଗିରି କୃଷ୍ଣପ୍ରସାଦ ଅଞ୍ଚଳ ଗୁଡ଼ିକ ଯେହେତୁ ବିଶେଷ ଭାବରେ ଫନିରେ କ୍ଷୟକ୍ଷତି ହୋଇଥିଲା, ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକରେ ମଧ୍ୟ ଏବେ ବି ଫାଟ ଦେଖିବାକୁ ମିଳୁଛି ଏବଂ ଯାହା ଅଞ୍ଚଳ ଗୁଡ଼ିକ ଲୋକମାନେ କହୁଛନ୍ତି ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ବିପଦପୂର୍ଣ୍ଣ ଅବସ୍ଥା ଅନେକ ଜାଗାରେ ରହିଛି, ଯେଉଁ ଜାଗାକୁ କି ପ୍ରଶାସନ ତରବର ଭାବରେ ସେହି ଜାଗାକୁ ସ୍ଥାନାନ୍ତରିତ କରିଦେବ। ଯଦି ସେହି ଜାଗା ରୁହନ୍ତି ଏବେ ପୁରୀ କରୋନା କଟକଣା ଭିତରେ କରୋନାର ମଧ୍ୟ ପ୍ରକୋପ ଦେଖିବାକୁ ମିଳିଲାନି, ତ କିଭଳି ଭାବରେ ପ୍ରଶାସନ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହୋଇପାରେ ଏବଂ ଲୋକମାନଙ୍କୁ କିଭଳି ଭାବରେ କେତେ କେଉଁ ଜାଗାରେ କେତେ ଲୋକଙ୍କୁ ସ୍ଥାନାନ୍ତରିତ କରାଯିବ ଏବଂ ଗୋଟେ ବାତ୍ୟା ଆଶ୍ରୟସ୍ଥଳୀ ଲୋକଙ୍କ ସଂଖ୍ୟା କେତେ ରହିପାରିବେ, ତାହା ବାସ୍ତବରେ ପ୍ରଶାସନ ପାଇଁ ଗୋଟେ ଚ୍ୟାଲେଞ୍ଜ ପାଲଟିପାରେ। କିନ୍ତୁ ଏହି ସମୟରେ, ଏହି ବିପଦ ସମୟରେ ଯେତେବେଳେ ପ୍ରଶାସନ ଅଧିକାରୀମାନେ ଖାମଖିଆଲ ଭାବେ ନେଉଛନ୍ତି, ଏହା ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ପ୍ରଶାସନିକ ଅଧିକାରୀମାନେ ଏହାକୁ ଗୁରୁତ୍ୱର ସହ ନେବାର ମଧ୍ୟ ଆବଶ୍ୟକ ରହିଛି, କାରଣ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ଯେହେତୁ ସଠିକ୍ ଭାବରେ ମରାମତି ଫନି ବାତ୍ୟା ପରେ ଯେତିକି ବି ମରାମତି କରାଯାଇଛି ତାହା ବର୍ତ୍ତମାନ ବି ବିପଦ ସଂକୁଳ ଅବସ୍ଥା ରହିଛି ବୋଲି କୁହାଯାଇପାରିବ। ଏବଂ ଆମେ ଏହା କହିପାରିବା ସ୍ଥାନୀୟ ଅଞ୍ଚଳ ଲୋକମାନେ ମଧ୍ୟ ନିଜେ ନିଜେ ସଚେତନ ହେଉଛନ୍ତି, ନିଜେ ନିଜେ ସତର୍କ ହେଉଛନ୍ତି, କାରଣ ଯେହେତୁ ଅତି ନିକଟରୁ ଫନି ବାତ୍ୟାକୁ ଅଞ୍ଚଳ ଲୋକେ ଦେଖିଛନ୍ତି, ଫନି ବାତ୍ୟାକୁ ନିକଟରୁ ଦେଖିଛନ୍ତି ଏବଂ ସେ ଭୟ ଏବେ ବି ଛାତିରେ ରହିଛି, ତ ବର୍ତ୍ତମାନ ବାତ୍ୟାକୁ ସମ୍ମୁଖୀନ ହେବା ପାଇଁ ଲୋକମାନେ ନିଜ ସ୍ତରରେ ସଜାଗ ସତର୍କତା ହେଉଛନ୍ତି ଆଉ ପ୍ରଶାସନକୁ ଅପେକ୍ଷା କରିନାହାନ୍ତି। ବହୁତ ବହୁତ ଧନ୍ୟବାଦ ସବିଶେଷ ଆଲୋଚନା ପାଇଁ। କାଳୁଚରଣ ଆମ ପ୍ରତିନିଧି ଅଧିକ ଅପଡେଟ୍ ଦେଉଥିଲେ।